ନ୍ୟୁଜରୁମ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ନିବେଦିତା। ସକାଳୁଆ ସ୍କୁଲ ଯେଉଁଭଳି ଭାବେ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯେଉଁଭଳି ଭାବେ ଆପଣ ଜାଣିଥିବେ ଯେ ବାଘ ମାସ ସରିନି, କିନ୍ତୁ କୋଟି ନା କୋଟି ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଯେଉଁଥିପାଇଁ ଜନଜୀବନ କୋଟି ନା କୋଟି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 9:00 ଖରାର ପ୍ରକୋପ ଏତେ ରହୁଛି ଯେ ଲୋକେ ମଧ୍ୟ ଘରୁ ବାହାରିବା ପାଇଁ ଚିନ୍ତା କରୁଛନ୍ତି। ଆଉ ସବୁ ଭିତରେ ଯେଉଁ ସ୍କୁଲ ଖୋଲିବା କଥା କୁହାଗଲା ଏବଂ ପିଲାମାନେ କିଭଳି ସ୍କୁଲ ଆସିବେ, କିଭଳି ପାଠ ପଢ଼ିବେ, ଇଏ କୋଟି ନା କୋଟି ଏକ ଚିନ୍ତାର ବିଷୟ ପାଲଟିଲା। ଯେଉଁଥିପାଇଁ ଯାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯେ ପିଲାମାନଙ୍କୁ ଯେଉଁ ସ୍କୁଲକୁ ଆସିବେ ସେମାନେ ସକାଳୁ ସ୍କୁଲ ଆସିବେ, ଯେ ସକାଳକୁ ସ୍କୁଲ ଆସିବା ଦ୍ୱାରା ଯେ ପିଲା ଯେଉଁ ଖରା ଦାଉରୁ ହୁଏତ ଛାତ୍ରଛାତ୍ରୀଙ୍କୁ ମୁକ୍ତି ମିଳିପାରିବ ଏବଂ ସମସ୍ତେ ସକାଳୁ ସ୍କୁଲ ଆସିବେ ଏବଂ ପାଠ ପଢ଼ିବେ। ଗୋଟିଏ ପଟେ ଯେଉଁ କୋଭିଡ କଟକଣା ଯୋଗୁଁ ବିଗତ ଦିନ ଧରି ଲଗାତାର ଭାବେ ଅନେକ ଦିନ ଧରି ସ୍କୁଲର ପାଠପଢ଼ା ବନ୍ଦ ରହିଛି, ପିଲାମାନେ ଅନଲାଇନ୍ରେ ପାଠ ପଢ଼ିଲେ, କିନ୍ତୁ ପିଲାମାନଙ୍କୁ କିଭଳି ଭାବେ ସଠିକ୍ ରୂପେ ପାଠ ପଢ଼ାଯିବ, ଯେଉଁଥିପାଇଁ ରାଜ୍ୟ ସରକାର କିଛି ପରିବର୍ତ୍ତନ ଆଣିଲେ ଏବଂ ସକାଳୁ ସ୍କୁଲର ବ୍ୟବସ୍ଥା କଲେ। ତେବେ ସ୍କୁଲ ଯେଉଁ ରଖାଯାଇଛି, ଯେ ଏକଥା ମଧ୍ୟ କହି ରଖିବି ଯେ ପୂର୍ବାହ୍ନ 11:00 ପରେ ଘରୁ ବାହାରିବା ଯେହେତୁ ମୁସ୍କିଲ ହୋଇପଡ଼ୁଛି, ଯେଉଁଥିପାଇଁ ସକାଳ 7:00-9:00 ଯାଏଁ 9ମ ଓ 10ମ ଶ୍ରେଣୀ ଯାହା ପାଠପଢ଼ା ରହିଛି ଯେ ସେମାନଙ୍କର ଚାଲିବ ପାଠପଢ଼ା ଏବଂ 7:00-9:00 ଯାଏଁ ଚାଲିବ। ଏ ପୂର୍ବରୁ କ୍ଲାସ 8:30-10:00 ଯାଏଁ ଚାଲୁଥିଲା, ତେବେ ଯେଉଁ ପୂର୍ବରୁ କ୍ଲାସ ଚାଲୁଥିଲା 8:30-10:00 ଏହାକୁ ପରିବର୍ତ୍ତନ କରାଯାଇଛି, 7:00-9:00 ଯାଏଁ ଚାଲିବ। ଏବଂ ସେହିପରି 10ମ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ପୂର୍ବାହ୍ନ 9:00 ଅପରାହ୍ନ 1:00 ଯାଏଁ ଚାଲିବ। ତେବେ ବଡ଼ କଥା ହେଉଛି ଯେଉଁ ଅପରାହ୍ନ ଯାହା ରହିଛି ପୂର୍ବାହ୍ନ 9:00 ଯେଉଁ ସମୟ ରହିଛି ଅପରାହ୍ନ 1:00 ଯାଏଁ, ତେବେ ଯେତେବେଳେ ଗୋଟେ ବେଳେ କ୍ଲାସ୍ ସରିବ ପିଲାମାନେ ଘରକୁ କିଭଳି ଯିବେ, ଏକଥା ଆମେ କହୁନୁ। ଏ ପ୍ରସଙ୍ଗ ମଧ୍ୟ କାଲି ଯାହା ବିରୋଧୀମାନେ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଅନେକ ମହଲରେ ଏହାକୁ ନିନ୍ଦା ମଧ୍ୟ କରାଯାଇଛି ଏବଂ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ଖରା ସମୟ, ପିଲାମାନଙ୍କ ପାଇଁ ଯଦି ରାଜ୍ୟ ସରକାର ବ୍ୟବସ୍ଥା କଲେ ଯେ ପିଲାମାନେ କିଭଳି ଖରାରେ ସ୍କୁଲ ଆସିବେନି, ହୁଏତ ସଂଷ୍ଟୋକ ହେବାର ସମ୍ଭାବନା ରହିଛି ଏବଂ କୌଣସି ଅସୁବିଧା ନ ହେଉ ସେଥିପାଇଁ ସରକାର ବ୍ୟବସ୍ଥା କଲେ, କିନ୍ତୁ କୋଟି ନା କୋଟି ଏହାକୁ ମଧ୍ୟ କିଛି ଯାହାକୁ ନେଇ ବିଭିନ୍ନ ମହଲରେ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି, ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ପୀତାମ୍ବର ନାହକ ଆମର ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ପୀତାମ୍ବର, ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ନିଷ୍ପତ୍ତି ନିଆଗଲା, ପୂର୍ବରୁ ଯେଉଁ କ୍ଲାସ ଗୁଡ଼ିକ ରହିଥିଲା ତାର କିଛି ସମୟ ସୀମା ପରିବର୍ତ୍ତନ କରାଗଲା, ଅର୍ଥାତ୍ ପିଲାମାନେ ସକାଳୁ ସ୍କୁଲ ଯିବେ ଏବଂ ବିଶେଷ କରି ଯେଉଁ ପିଲାଙ୍କର ବ୍ୟବସ୍ଥା କରାଯାଇଛି 11:00-4:00 ଯାଏଁ କ୍ଲାସ ରହିବ, ତେବେ ଗୋଟେ ବେଳେ ଯେଉଁ ପିଲାଙ୍କର କ୍ଲାସ ସରୁଛି ସେମାନେ କିଭଳି ଘରକୁ ଯିବେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଖରା ହେଉଛି ପିଲାମାନେ ଘରକୁ କେମିତି ଯିବେ, ତେଣୁ ଏହାକୁ ନିନ୍ଦା ମଧ୍ୟ କରାଯାଇଛି। ଆପଣ କିଭଳି ଦେଖୁଛନ୍ତି, ପିଲାମାନେ ବର୍ତ୍ତମାନ ସ୍କୁଲ ଆସିବେନି କାହିଁକିନା 7:00 ମଧ୍ୟ ହୋଇଗଲାଣି, ବର୍ତ୍ତମାନ 8:00 ପରେ ହେଲାଣି, 8:30 ବାଜିଲାଣି, ପିଲାମାନେ ପହଞ୍ଚିଲେଣି, ପହଞ୍ଚି ମଧ୍ୟ ଯିବେଣି ସ୍କୁଲରେ। ଯେମିତିକି ଆଜିଠାରୁ ସକାଳୁଆ ସ୍କୁଲ ମଧ୍ୟ ଆରମ୍ଭ ହୋଇଛି, ପ୍ରଥମ କରିକି ନବମ ପିଲାମାନେ ଆସୁଛନ୍ତି, ଯେଉଁଭଳି ଭାବରେ ସେମାନେ ଆସିକି କ୍ଲାସରେ ବସିଛନ୍ତି ସେମାନଙ୍କର କ୍ଲାସ ମଧ୍ୟ ଚାଲିଛି। ଯେହେତୁ 7:00-9:00 9th ପିଲାଙ୍କର କ୍ଲାସ ରହିଛି ଏବଂ 10:00 ଯେତେବେଳେ ତା ପରବର୍ତ୍ତୀ ସମୟରେ 10ମ ପିଲାଙ୍କର କ୍ଲାସ ରହିଛି, ଅର୍ଥାତ୍ 10ମ ପିଲାମାନେ ଯେତେବେଳେ ଯିବେ ସେଇ 10ମ ପିଲାମାନେ ଯେତେବେଳେ ଯିବେ ସେଇ ପିଲାମାନେ ଗଲା ସମୟରେ ମଧ୍ୟ ନିଶ୍ଚିତ ଭାବେ କହିପାରିବା, ସେଇଠି ହିଁ ଗୋଟିଏ ବାଜିବ, ଯେହେତୁ ସେଇଠି ସେମାନଙ୍କର ମଧ୍ୟ ଯେତେବେଳେ ଖରାରେ ସେମାନେ ଯିବେ ସେମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ଏ ହେଉଛି କ୍ଲାସରୁମ୍ର ଦୃଶ୍ୟ, ଆମେ ଅଛୁ ବ୍ରହ୍ମପୁର ସ୍ଥିତ ଭିବିଗିରି ଗାର୍ଲସ ହାଇସ୍କୁଲରେ ରହିଛୁ। ପିଲାମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ପାଠ ବି ମଧ୍ୟ ପଢ଼ୁଛନ୍ତି, କ୍ଲାସରେ ମଧ୍ୟ ସେମାନେ ବସିଛନ୍ତି, ପାଖରେ ପାଣି ବୋଟଲ ରହିଛି, ସମସ୍ତଙ୍କୁ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ମାସ୍କ କଥା କହିବା, ସାନିଟାଇଜ୍ କଥା କହିବା, ଏସବୁକୁ ଗୁରୁତର ସହିତ ସ୍କୁଲର କର୍ତ୍ତୃପକ୍ଷମାନେ ମଧ୍ୟ ନେଉଛନ୍ତି। ଯଦିଓ କହିପାରିବା ବର୍ତ୍ତମାନ ସମୟରେ ସକାଳୁଆ ସ୍କୁଲ ଯେହେତୁ ଚାଲିଛି, ପିଲାମାନେ ମଧ୍ୟ ଆସିକି ପାଠ ପଢ଼ିଛନ୍ତି, କ୍ଲାସ୍ ଭିତରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାଟା ସମ୍ଭବପର ହୋଇପାରୁନାହିଁ। କିନ୍ତୁ ଅନ୍ୟପଟେ ପିଲାଙ୍କୁ କେମିତି ସାମାଜିକ ଦୂରତ୍ୱ ରହିବ, ସାମାଜିକ ଦୂରତ୍ୱ କେମିତି ବଜାୟ ରହିବ ସେଥିପ୍ରତି, ଯେ ଗୋଟିଏ ଯେଉଁ କ୍ଲାସରୁମ୍ରେ ସେମାନେ ବସୁଥିଲେ ସେହି କ୍ଲାସରୁମ୍କୁ 3ଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ସେମାନଙ୍କର ପିରିୟଡ଼ ମଧ୍ୟ ଚେଞ୍ଜ କରାଯାଇଛି, ଯେଉଁଭଳି ଭାବରେ ପ୍ରତ୍ୟେକଟି ଅଲଗା ଅଲଗା ସବଜେକ୍ଟ ମଧ୍ୟ ଯେମିତି ଶିକ୍ଷୟିତ୍ରୀମାନେ
ସେମାନେ ପାଠ ପଢ଼ାଇ ପାରିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଏସବୁକୁ ଦୃଷ୍ଟି ଦିଆଯାଇକି ପିଲାମାନେ ମଧ୍ୟ କ୍ଲାସ୍ରେ ବସିଛନ୍ତି ଏବଂ ପାଠ ବି ମଧ୍ୟ ପଢ଼ୁଛନ୍ତି। ଏମିତିକି କହିପାରିବା ଯେହେତୁ କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖିକି ଏସବୁ ପନ୍ଥା ମଧ୍ୟ ସରକାରଙ୍କ ତରଫରୁ ଅବଲମ୍ବନ କରାଯାଇଛି ଯେ ନିଶ୍ଚିତ ଭାବେ ଯେମିତିକି କୋଭିଡ଼ ଗାଇଡ଼ଲାଇନ୍ ସମସ୍ତେ ମାନିବେ, ସମସ୍ତେ ସାନିଟାଇଜ୍ ବ୍ୟବହାର କରିବେ, ପାଣି ବୋଟଲ ଯେମିତି କହିପାରିବା ଯେଉଁଭଳି ଭାବରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ମଧ୍ୟ ସେହି ସାମାଜିକ ଦୂରତ୍ୱ ପିଲାମାନଙ୍କ କେମିତି ବଜାୟ ରହିପାରିବ ସେଥିପ୍ରତି ଗୁରୁତ୍ୱ ଆରୋପ ଦେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତିକି ଓଷ୍ଟା ପକ୍ଷରୁ କାଲି ବିରୋଧ କରାଯାଇଥିଲା ଏହି ପ୍ରସଙ୍ଗକୁ, କାହିଁକିନା ବର୍ତ୍ତମାନ ନବମର ଯେହେତୁ ଛାତ୍ରଛାତ୍ରୀମାନେ ଆସିବେ ସେମାନେ 9ଟା ବେଳେ ପଳାଇବେ, କିନ୍ତୁ ଯେତେବେଳେ ଦଶମର ଛାତ୍ରଛାତ୍ରୀମାନେ ଆସିବେ ସେମାନେ ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହେବେ ଯେତେବେଳେ ଗୋଟାଏରେ ସ୍କୁଲ ଛୁଟି ହେବ। ସେହି ସ୍କୁଲରେ ଗଲା ସମୟରେ ସ୍କୁଲ ଛୁଟି ହେବ ଯଦି ରାଜ୍ୟ ସରକାର ଖରାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଲେ, ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଲେ, ତେବେ ବଡ଼ ପ୍ରଶ୍ନ ଆସୁଛି ଯେତେବେଳେ ଗୋଟାଏରେ ସ୍କୁଲ ସରିବ, କ୍ଲାସ୍ ସରିବ, ପିଲାମାନେ ଡହ ଡହ ଖରାରେ ଘରକୁ ଯିବେ କିପରି, ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପିତାମ୍ବର ଫେରିବି ଆପଣଙ୍କ ପାଖକୁ। ତେବେ ଚିନ୍ମୟ ସାହୁ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ ଜାଣିବାକୁ ଚାହିଁବି ଯେ ରାଜ୍ୟ ସରକାର ଯେଉଁ ସକାଳ ସ୍କୁଲର ବ୍ୟବସ୍ଥା କଲେ ଖରାକୁ ଦୃଷ୍ଟିରେ ରଖି, ଯେହେତୁ ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଯାହାକୁ ନେଇ ପିଲା କୋଟି ନା କୋଟି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଏବଂ ବିଶେଷ କରି ଯେହେତୁ ପିଲାଙ୍କର କୌଣସି ଅସୁବିଧା ନହୁଏ ସରକାର କିନ୍ତୁ ନିୟମ ପରିବର୍ତ୍ତନ କଲେ, କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଚିନ୍ମୟୀ ଯେ ଆପଣ ଜାଣିଥିବେ ଓଷ୍ଟା ପକ୍ଷରୁ ବିରୋଧ କରାଯାଇଛି, ଅଭିଭାବକ ସଂଘ ମଧ୍ୟ ବିରୋଧ କରିଛନ୍ତି, ତେବେ କୋଟି ନା କୋଟି ସରକାରଙ୍କ ନିଷ୍ପତ୍ତି ପରିବର୍ତ୍ତନ ଆସିବା ଦରକାର କି ନାହିଁ, କାହିଁକି ନା ପିଲାମାନେ ଗୋଟାଏ ଘରକୁ ଯିବେ କିପରି, ଇଏ ସବୁଠୁ ବଡ଼ ପ୍ରଶ୍ନ ଚିନ୍ମୟୀ। ହଁ, ନିହାତି ଭାବରେ ଆଜିଠୁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକୁ ଖୋଲି ଦିଆଯାଇଛି, ଯେଉଁଠିକି ଆମେ କହିପାରିବା କି ସକାଳ ନଅଟାରୁ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜ କ୍ଲାସ୍ କରୁଛନ୍ତି ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦିନ 9ଟାରୁ ଗୋଟେ ବେଳ ପର୍ଯ୍ୟନ୍ତ କ୍ଲାସ୍ କରୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲରେ ଯେଉଁ ସ୍କୁଲ ସ୍ତରରେ ହିଁ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ଯାହା ବ୍ୟବସ୍ଥା କରାଯାଇଛି, ଯାହାକି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି। ଆମେ ଏବେ ଅଛୁ ୟୁନିଟ୍ 6 ସ୍ଥିତ ବଏଜ୍ ହାଇସ୍କୁଲରେ, ଯେଉଁଠିକି ସକାଳୁ ପିଲାମାନେ ସ୍କୁଲ କ୍ଲାସ୍ କରିବା ପାଇଁ ଆସୁଛନ୍ତି, ଯେଉଁଠିକି ସେମାନେ ପ୍ରପର ତା ସହିତ ଯଦି ଆମର ସେକେଣ୍ଡ କରୋନା ଷ୍ଟ୍ରେନ୍ ଆସୁଛି ତାକୁ ନେଇକି ମଧ୍ୟ ସେମାନେ ସଚେତନ ଅଛନ୍ତି, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ କରୁଛନ୍ତି, ଏବଂ ତା ସହିତ ଯେଉଁ ପିଲାଗୁଡ଼ିକ ଅଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି, ତା ସହିତ ପିଲାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛନ୍ତି ଏବଂ କ୍ଲାସ୍ କରୁଛନ୍ତି। ଆଉ ଯଦି ଆମେ କହିବା ତ ସରକାର ତାଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି ପ୍ରତ୍ୟେକ ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏବଂ ଆମ ସହିତ ସ୍କୁଲର ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଆମେ ସିଧାସଳଖ ତାଙ୍କ ସହିତ କଥା ହେବା କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଗ୍ରୀଷ୍ମକୁ ଦେଖିକି, ଏବଂ କ'ଣ କ'ଣ କିଭଳି ପଦକ୍ଷେପ ନେଉଛନ୍ତି ସ୍କୁଲରେ ପିଲାମାନଙ୍କ ପାଇଁ, ସେ ବିଷୟରେ ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି କ'ଣ କ୍ଲାସ୍ ଚାଲିଛି, କେମିତି କ'ଣ ଆପଣ ଖରାକୁ ନେଇକି ବ୍ୟବସ୍ଥା କରୁଛନ୍ତି? ଆମର କ୍ଲାସ୍ 6:45 ସବୁ ଟିଚର୍ମାନେ ସଂଯୁକ୍ତ ଟିକେ ଆମର କ୍ଲାସ୍ ଆଜି 6:45 ସବୁ ଟିଚର୍ମାନେ ଆସି ପହଞ୍ଚନ୍ତି। 7ଟାରୁ 9ଟା 9th କ୍ଲାସ୍ ହେଇଛି ଏବଂ 9ଟାରୁ ଗୋଟାଏ ହେଉଛି କ୍ଲାସ୍ 10 ଚାଲିବ, ଏବଂ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସରେ ଆମେ ରୋଲ୍ ନମ୍ବର ପକାଇକି ବସେଇଛୁ ଅଲଗା, ଓ କୌଣସି ପିଲା ତାଙ୍କୁ ଆସିଲା ବେଳେ ତାଙ୍କ ଟେମ୍ପରେଚର୍ ଚେକ୍ କରାଯାଉଛି ଏବଂ ତାଙ୍କୁ ସାନିଟାଇଜର୍ ଦିଆଯାଉଛି, ମାନେ ହାତ ପରିଷ୍କାର ରଖିବେ, ଏବଂ ଟିଚର୍ମାନେ ଲାଇନ୍ରେ ରହିକି ତାଙ୍କୁ ଲାଇନ୍ରେ ଛାଡ଼ୁଛନ୍ତି, ଏବଂ କ୍ଲାସ୍ରୁମ୍ରେ ତାଙ୍କ ରୋଲ୍ ନମ୍ବର ପୁରା ସୋସିଆଲ ଡିଷ୍ଟାନ୍ସରେ ଷ୍ଟାମ୍ପ ମରାଇ ସେ ଅନୁସାରେ ସେମାନେ ବସୁଛନ୍ତି। ତାଙ୍କର ପାଇଁ ଆମର ଯାହାର ଦେହ ଖରାପ ତାଙ୍କ ପାଇଁ ଆଇସୋଲେସନ୍ ରୁମ୍ ରଖାଯାଇଛି, ଯଦି ପିଲାର କିଛି ଟେମ୍ପରେଚର୍ ବଢ଼ିଗଲା ତାଙ୍କୁ ଆମେ ଆଇସୋଲେସନ୍ ରୁମ୍ରେ ରଖୁଛୁ। ଗ୍ରୀଷ୍ମକୁ ନେଇ ଆମର ଆକ୍ୱାଗାର୍ଡ ଏଠି ଅଛି, ପାଣି ସ୍ୱତନ୍ତ୍ର ବଟଲରେ ଥୁଆ ହେଇଛି, ପିଲାମାନଙ୍କୁ ଆମେ ଆଗରୁ କହିଦେଇଛୁ ଯେ ତମେ ନିଶ୍ଚିନ୍ତ ପାଣି ଧରି କ୍ଲାସ୍କୁ ଆସିବ, ଏବଂ ହାତ ପାଇଁ ଆମର ସାନିଟାଇଜର୍ ଯେ ହାତ ଧୋଇବେ, ସେମାନେ ଟିଫିନ୍ ବି ଖାଇବେ, କିଛି ଅସୁବିଧା ସ୍କୁଲରେ ଆମର ୱାଟର୍ ପାଇଁ। ହଁ, ସେଇଟା ଆଉ ପିଲାମାନେ ତ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ, ସେମାନେ ଯିବେ, ପାଖାପାଖି ପିଲା ତ ଅଛନ୍ତି ପ୍ରାୟ, ଦୂର ପିଲା ବିଶେଷ କେହି ନାହାନ୍ତି, ତେଣୁକରି ମ୍ୟାନେଜ୍ ହେଇଯାଇପାରିବ ଆଉ ମୁଁ ଆଶା କରୁଛି। ନିହାତି ଭାବରେ ନିବେଦିତା, ଆପଣ ଯାହା ଶୁଣୁଥିଲେ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଯାହା କହୁଥିଲେ କି ସେ ଯାହା ବ୍ୟବସ୍ଥା ସ୍କୁଲ ତରଫରୁ କରାଯିବା କଥା ସେସବୁଗୁଡ଼ିକୁ କରାଯାଇଛି, ସ୍କୁଲରେ ପାଣିର ବ୍ୟବସ୍ଥା କରାଯାଇଛି, ଆଉ ପିଲାମାନଙ୍କୁ କରୋନା ଗାଇଡ଼ଲାଇନ୍ ଅନୁସାରେ ଡିଷ୍ଟାନ୍ସରେ ବସାଇ ଦିଆଯାଇଛି, ସାନିଟାଇଜର୍ ପ୍ରପର୍ ୟୁଜ୍ କରୁଛନ୍ତି ସେମାନେ, ଏବଂ ମାସ୍କ ମଧ୍ୟ
କ୍ଲାସରୁମ୍ରେ ପିନ୍ଧିକି ବସୁଛନ୍ତି। ଏବଂ ଯଦି ଆମେ ଖରା କଥା କହିବା, ଖରାରେ ସକାଳ 9ଟାରୁ ଯେଉଁ କ୍ଲାସ୍ ଗୁଡ଼ିକ ଆରମ୍ଭ ହେଉଛି, ସକାଳୁ ସକାଳୁ ପିଲାମାନେ ଆସି କ୍ଲାସ୍ କରୁଛନ୍ତି। ଯେଉଁ କହିବା ଏସ୍ଓପି ସହିତ, ଅର୍ଥାତ୍ ଯେଉଁ ସରକାରଙ୍କ କଟକଣା ରହିଛି ଯେ ପିଲାମାନେ କିଭଳି ଆସିବେ, ସାନିଟାଇଜ୍ କଥା କହିବା, ମାସ୍କ ପରିଧାନ କଥା କହିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କହିବା, ଏସବୁକୁ ସ୍କୁଲରେ ମାନୁଛନ୍ତି। କିନ୍ତୁ ତଥାପି ଯେହେତୁ ସରକାର ଯେଉଁ ନିଷ୍ପତ୍ତି ଆଣିଛନ୍ତି, ଏଥିରେ କୋଟି ନା କୋଟି କିଛି ଲାକୁନା ରହିଯାଉଛି, ଯେଉଁଥିପାଇଁ ଏହାକୁ ବିରୋଧ ମଧ୍ୟ କରାଯାଉଛି ଯେ କାହିଁକି ସରକାର ଯେତେବେଳେ ଖରାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଲେ, ତେବେ ଗୋଟାଏ ବେଳେ ଯେତେବେଳେ ସ୍କୁଲ ଛୁଟି ହେବ, ପିଲା ଯିବେ କିପରି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଚିନ୍ମୟୀ, ଫେରିବି ଆପଣଙ୍କ ପାଖକୁ ଶାସକ ନେଇ ଚାଲୁଛୁ ସମ୍ବଲପୁର, ଏବଂ ସମ୍ବଲପୁରରେ ଆମ ପ୍ରତିନିଧି ମଳେ ଭୋଇ ଆମ ସହିତ ଯୋଡ଼େଇଛନ୍ତି। ମଳେ, ଯେଉଁ ନୂଆ ନିଷ୍ପତ୍ତି ସରକାର ନେଲେ ଯେ ସକାଳୁଆ ସ୍କୁଲର ବ୍ୟବସ୍ଥା, ଆମେ ଜାଣିଛନ୍ତି ପୂର୍ବରୁ ଯେତେବେଳେ ଖରା ହୁଏ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ସବୁବେଳେ ଏ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ମଳେ, ସମାନ ପ୍ରଶ୍ନ ଆପଣଙ୍କୁ ମଧ୍ୟ ରହିବ, ଯେ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଯେ ଖରାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଗଲା, କିନ୍ତୁ କୋଟି ନା କୋଟି ଯେତେବେଳେ ଗୋଟାଏ ବେଳେ ସ୍କୁଲ ସରିବ, ଅର୍ଥାତ୍ ପିଲାମାନେ ଘରକୁ ଫେରିବେ, ସେମାନେ ଯିବେ କିଭଳି, ଯେହେତୁ ଖରା, ଡହଡ଼ ଖରାରେ ସେମାନଙ୍କୁ ଯିବାକୁ ପଡ଼ିବ। ଯଦି ସରକାର ବ୍ୟବସ୍ଥା କଲେ, ତେବେ ପିଲାଙ୍କ ସୁବିଧା ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ବ୍ୟବସ୍ଥା କଲେ, କିନ୍ତୁ ଏ ବ୍ୟବସ୍ଥା କୋଟି ନା କୋଟି ପିଲାଙ୍କୁ ଆଗାମୀ ସମୟରେ ବିପଦରେ ମଧ୍ୟ ପକାଇପାରେ। ମଳେ, ଦେଖନ୍ତୁ ନିବେଦିତା, ପ୍ରଥମ କରି ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ 8:30 ଅଧିକ ସମୟ ହେଲାଣି, ଏବେ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଥିବେ ଗ୍ରୀଷ୍ମର ଅଧିକ ରହୁଛି, ବର୍ତ୍ତମାନ ସମୟ ମଧ୍ୟ ଖରା ଅଧିକ ପ୍ରଭାବ ପଡ଼ୁଥିବା ଯାହା ଚିତ୍ର ଜଣାପଡ଼ୁଛି। ସେଆସଲ ଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା, ଯେତିକି ବର୍ତ୍ତମାନ ସମୟରେ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ସମୟରେ ଯେଉଁ ସକାଳୁଆ ସ୍କୁଲ କରିଛନ୍ତି, ଯାହାକି 9ମ ଶ୍ରେଣୀର ସ୍କୁଲକୁ ସକାଳ 7ରୁ 9ଟା ପର୍ଯ୍ୟନ୍ତ ଖୋଲା ହେବ, ଅନ୍ୟପଟେ ଯେଉଁ ମେଟ୍ରିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ପାଇଁ 9ରୁ ଦିନ ଗୋଟାଏ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ, ପ୍ରତିକ୍ରିୟା ରଖିବା କ'ଣ କହିବେ ଆପଣ? କେଉଁ କ୍ଲାସ୍ ପଢ଼ନ୍ତି? ମେଟ୍ରିକ। ଆଗରୁ କେଉଁ ଟାଇମ୍ରେ ଆସୁଛନ୍ତି ସ୍କୁଲ? 10ରୁ 10:30 ରୁ 4 ବଜେ ତକ। ଅଧିକ ଖରା ହେବ ଆଗକୁ, ତ ଏଥିପାଇଁ ଦିନ 9ଟାରୁ 1ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ହେବ, ଆପଣ ଏହି ପଦକ୍ଷେପ କେମିତି ଦେଖନ୍ତି? ଯେତିକି ବର୍ତ୍ତମାନ ସମୟରେ ଦିନ ଗୋଟାଏରେ ମଧ୍ୟ ଅଧିକ ଖରା ଥାଏ, ଏହି ସମୟରେ ଆପଣ ଘରକୁ କେମିତି ଯିବେ, ଇଏ ସମୟ କେମିତି ଦେଖୁଛନ୍ତି? ଟିକେ ଭଲ ନା ଲାଗେ, 1 ବଜେରେ ଟିକେ ଖରା ବି ଚେଉଁଥିବା, ଏ ଟାଇମ୍ରେ ଟିକେ ଭଲ ନା ଲାଗେ। ଆର୍ ଭଲ ବି କଲେ ସରକାର କି ସକାଳୁ ପଢ଼ା କଲେ 10 1 ବଜେ ତକ, ଭଲ ବି ଲାଗୁଛେ। ମଧ୍ୟ ପ୍ରତିକ୍ରିୟା ରଖିବା, ଆପଣ କେଉଁ କ୍ଲାସ୍ ପଢ଼ୁଛନ୍ତି? ମେଟ୍ରିକ। ଆଗରୁ ତ ଟାଇମ୍ ଅଲଗା ଥିଲା, ଏବେ 9ଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ପାଠ ପଢ଼ିବେ, ବର୍ତ୍ତମାନ ଦେଖୁଥିବେ ଏବେ ବି ଖରା ମଧ୍ୟ ଅଧିକ ଆସୁଛି, କେମିତି ଏ ପଦକ୍ଷେପ ଦେଖୁଛନ୍ତି? ପଦକ୍ଷେପ ସରକାର ଠିକ୍ ନେଇଛନ୍ତି କି ସକାଳୁ ଆମେ ଯେଉଁ 10ଟାରୁ 4ଟା ଆସୁଥିଲୁ, ଆମକୁ ବି ନିଜ ଲାଗି କିଛି ପଢ଼ିବାକୁ ପଡ଼ୁଥିଲା, ଯେଉଁ ଟାଇମ୍ ହେଉନଥିଲା, ତ ସକାଳୁ ଯେହେତୁ କରିଛନ୍ତି, ଗୋଟେ ମାନେ ଖରା ବି ଏବେ ବଢ଼ି ଚାଲିଛି, ତ ଆମେ ଯେତେବେଳେ 9:30 ରୁ 8:30 ଯେତେବେଳେ ଆମେ 1 ବଜେ ତ ପଢ଼ୁଛୁ, ତ ଆମେ ଗଲାବେଳେ କ'ଣ ହୁଏ, ବେଶୀ ଖରା ମୁଣ୍ଡ ଉପରେ ଥାଏ, ତ ଗୋଟେ ଆଡ଼ୁ ଏଇଟା ଠିକ୍ ବି ଆଉ ଗୋଟେ ଆଡ଼ୁ ଭୁଲ ବି, ଯେହେତୁ ଗୋଟେ ହଁ ବୋଲେ ସେଇଟା ହିଁ ଗୋଟେ ଅସୁବିଧା ରହିଯାଉଛି। ନହେଲେ ସକାଳ ଟାଇମ୍ ଯେଉଁ କରାହେଉଛି, ଏଇଟା ସରକାରଙ୍କ ଠିକ୍ ପଦକ୍ଷେପ ବୋଲି ମାନେ ହଁ, କାରଣ ସକାଳ 1ଟା 2 ପରେ 1ଟା ବଜେ ଗଲାବେଳେ ବହୁତ ଲୋକ ଖରାରେ କାହାର ମୁଣ୍ଡ ବୁଲେଇ ପାରେ, କାହାର ଦେହ ଖରାପ ହେଇପାରେ, ଯାହାଦ୍ୱାରା ଛାତ୍ର ସଂଖ୍ୟା କମିବେ ଆଉ ଛାତ୍ରୀମାନେ ପଢ଼ିବାକୁ ଧ୍ୟାନ ଦେବେନି, ସେଥିଲାଗି 1 ବଜେ ନ କରିକିନା ଟିକେ କମ୍ ସମୟ କଲେ କମେଇଲେ ଠିକ୍ ହେବ। ମଧ୍ୟ ପ୍ରତିକ୍ରିୟା ରଖିବା, କ'ଣ କହିବେ? ଦେଖୁଛୁ ଆଜି ଆପଣ 9ଟାରୁ ଏବେ ସ୍କୁଲ ଆରମ୍ଭ ହେବ, ମେଟ୍ରିକ ପଢ଼ୁଛନ୍ତି, ମେଟ୍ରିକ କ୍ଲାସ୍ ପଢ଼ୁଛନ୍ତି, ତ 9ଟାରୁ ସ୍କୁଲ ଆରମ୍ଭ ହେବ, ଗୋଟାଏ ପର୍ଯ୍ୟନ୍ତ ସ୍କୁଲ ଚାଲିବ, ଖରା ଯେହେତୁ ଖରାକୁ ଦୃଷ୍ଟିରେ ସରକାର ଟାଇମ୍ ଚେଞ୍ଜ କରିଛନ୍ତି, କେମିତି ଦେଖୁଛନ୍ତି ପଦକ୍ଷେପ? ସରକାର ଭଲ ପଦକ୍ଷେପ ନେଇଛନ୍ କି ସକାଳ 7ରୁ 9 ବଜେ 9th କ୍ଲାସ୍ ହେଉଛେ, ଆଉ 9ରୁ 1 ଯାଏ ମେଟ୍ରିକ କ୍ଲାସ୍ର କ୍ଲାସ୍ ହେଉଛେ। ବେଲେ ଘରକୁ ଯିବେ, ଏ ସମୟରେ ଖରା ଅଧିକ ଥିବ, କିଛି ଅସୁବିଧା ହେବ କି? ଏକ ବେଳେ ଘରକେ ଗଲା ପରେ ଅଂଶୁଘାତ, କେତେ ଷ୍ଟୁଡେଣ୍ଟ ମାନଙ୍କର ମୁଡ଼ରେ ଖରା ବାଜିବା, ତାପରେ ଅଂଶୁଘାତ ହେବାର ବି ଇଏ ଥିବା, ବେଲେ 1 ବଜେନୁ ଆଗରୁ ଟିକେ ଛୁଟି ହେଇଗଲେ ଭଲ ହେବା। ଏବେ ତ ଦେଖୁଥିଲେ 3 ଜଣ ଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆଜି ସମସ୍ତେ ସମାନ କଥା କହୁଥିଲେ ଯେ ଯେତିକି ଦିନ ଗୋଟାଏ ବେଳେ ସ୍କୁଲ ବନ୍ଦ ହେବ, ଏହି ସମୟରେ ଅଧିକ ଖରା ଥାଏ, ଅଧିକ ତାପମାତ୍ରା ବଢ଼ିଥାଏ, ଏହି ସମୟରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଘରକୁ ଯିବେ ତାଙ୍କ ପାଇଁ ମଧ୍ୟ ବଡ଼ କଷ୍ଟ ହେବ। ଯେ ଆପଣ ଜାଣିଥିବେ ସରକାର ଯେତେବେଳେ କିଛି ଯେଉଁ ସମୟରେ ପରିବର୍ତ୍ତନ ଆଣିଛନ୍ତି, ଏହା ସହିତ ଅନେକ କଟକଣା ମଧ୍ୟ ଆଣିଛନ୍ତି। ଯଦି କହିବା ବିଦ୍ୟାଳୟମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କଥା କହିବା, ORS ସଠିକ୍ ପରିମାଣରେ ସମ୍ପୂର୍ଣ୍ଣ ପରିମାଣରେ ଗଚ୍ଛିତ ରଖିବା, ଯେହେତୁ ଆପଣ ଜାଣିଥିବେ ଖରା ସମୟରେ ORS ର ମଧ୍ୟ
ଅତ୍ୟଧିକ ବ୍ୟବହାର କରାଯାଏ ଯେହେତୁ ସନ୍ଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ରହିଛି, ତେବେ ବଳେ ସ୍କୁଲର ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଏବଂ ଯେଉଁ କଟକଣା ରହିଛି ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ମଧ୍ୟରେ କ୍ଲାସ୍ କରିବା ଏବଂ ମାସ୍କ ପିନ୍ଧିବା ସାନିଟାଇଜେସନ୍ ସ୍କୁଲର ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ବଳେ? ନିଶ୍ଚିତ ପକ୍ଷେ ନିବେଦିତା, ଜଣେ ଶିକ୍ଷକଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା ଆଜ୍ଞା, ଯେହେତୁକି ଖରାକୁ ନେଇକି ସରକାର ଟାଇମ୍ ଚେଞ୍ଜ କଲେ, ସକାଳ 7:00 to 9:00 ପର୍ଯ୍ୟନ୍ତ ନଅ କ୍ଲାସ୍ ଖୋଲିବ, 9:00 to 1:00 ପର୍ଯ୍ୟନ୍ତ ମେଟ୍ରିକ୍ କ୍ଲାସ୍ ପାଠ ପଢ଼ିବ, ବର୍ତ୍ତମାନ ସମୟରେ ଆପଣ ସ୍କୁଲରେ କିଭଳି ବ୍ୟବସ୍ଥା କରିଛନ୍ତି ଯେହେତୁ ଖରା ଅଧିକ ହେଉଛି? ଆମେ ରାଜ୍ୟ ସରକାରଙ୍କର ନିୟମ ସବୁ ପାଳନ କରୁଛୁ, ସକାଳ 7:00 to 9:00 ପର୍ଯ୍ୟନ୍ତ ଏଇ ନବମ ଶ୍ରେଣୀ ପାଠପଢ଼ା ହେବ, ଆଉ 9:00 to 1:00 ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପାଠପଢ଼ା ହେବ। ପିଲାଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି, ସେମାନେ ହଇରାଣ ହେବେ ନାହିଁ ବୋଲିକି ଆମେ ଆଉ ଭିତରେ ସାନିଟାଇଜର୍ ରଖିଛୁ। ଏଇ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ପ୍ରତ୍ୟେକ ଜିନିଷ ପାଳନ କରୁଛୁ। ପିଲାମାନେ ଗତକାଲି ଅପେକ୍ଷା ଆଜି ବହୁତ ଖୁସିରେ ଅଛନ୍ତି, ଆମେ ବହୁତ ଶୀଘ୍ର ଘରକୁ ଯିବୁ ସାର୍, ଏମିତି ବହୁତ ପିଲା କହୁଛନ୍ତି। ହଁ, ଆମେ ORS ବ୍ୟବସ୍ଥା ଅଫିସର ଗୋଟେ ଏଇଠି ପାତ୍ରରେ ରଖିକି କରିଛୁ, ଗୋଟେ ପିଅନ୍ଟେ ତାର ଦାୟିତ୍ୱରେ ଅଛି। ଯେଉଁ ପିଲା ମାନେ ହଠାତ୍ କିଛି ଅସୁବିଧା ହେଲା, ଆମେ ଗୋଟେ ଆଇସୋଲେସନ୍ ରୁମ୍ ରଖିଛୁ, ସେଠିକି ନେବାର ବ୍ୟବସ୍ଥା ମଧ୍ୟ କରିଛୁ। ଦେଖୁଥିଲେ ଯେ ସ୍କୁଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପାଣି ଅଛି, ORS ରଖାଯାଇଛି, ଯେହେତୁକି ସେଥିପାଇଁ ଜଣକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିବା, ଯାହା ମଧ୍ୟ ଶିକ୍ଷକ ଜଣକ କହୁଛନ୍ତି। କିନ୍ତୁ ଦେଖୁଥିବେ ଅନ୍ୟ କଥା ଯଦି କହିବା, ଯେଉଁ ଛାତ୍ରୀମାନେ ଥିଲେ ତାଙ୍କର ପ୍ରତିକ୍ରିୟା ରଖୁଥିଲା, ସେମାନେ ମଧ୍ୟ ସିଧାସଳଖ କହୁଥିଲେ ଦିନ ଗୋଟାଏ ବେଳେ ଯେତେବେଳେ ସ୍କୁଲ ବନ୍ଦ ହେବ ସେ ସମୟରେ ଘରକୁ ଯିବେ, ଏ ଯେଉଁ ଗୋଟାଏ 30 ସମୟ, ଏ ସମୟରେ ମଧ୍ୟ ଅଧିକ ଖରା ଥାଏ, ଏ ସମୟରେ ଯେତେବେଳେ ଘରକୁ ଯିବେ ସେ ସମୟରେ ମଧ୍ୟ ଅଂଶୁଘାତ ହେବା ଗୋଟେ ପ୍ରକାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟ ପକ୍ଷେ ଦେଖିବା ସ୍କୁଲରେ ଅଂଶୁଘାତ ହେବାର ମଧ୍ୟ ସମ୍ଭାବନା ରହିଛି, ତେବେ କିଭଳି ପିଲା ଘରକୁ ଯିବେ ଏବଂ ଯଦି କିଛି ଅସୁବିଧା ହୁଏ ଏଥିପାଇଁ ଦାୟୀ କିଏ ରହିବ? ବହୁତ ବହୁତ ଧନ୍ୟବାଦ ମଳୟ, ଆମ ପ୍ରତିନିଧି ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଏବଂ ତାଜା ଚିତ୍ର ଦେଖାଉଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ଶୁଣାଉଥିଲେ, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣାଉଥିଲେ ଏବଂ ସେମାନେ ମଧ୍ୟ ସମାନ କଥା କହୁଛନ୍ତି ଯେ ସରକାର ଯେଉଁ ନିୟମ ପରିବର୍ତ୍ତନ କରିଛନ୍ତି ଅର୍ଥାତ୍ ଯେଉଁ ସମୟ ପରିବର୍ତ୍ତନ କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ଗୋଟାଏ ବେଳେ ପିଲା ଘରକୁ ଯିବେ କିଭଳି? ତେବେ ପୀତାମ୍ବର ନାୟକ ଆମ ବ୍ରହ୍ମପୁର ପ୍ରତିନିଧି ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ପୀତାମ୍ବର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପୀତାମ୍ବର ଆପଣ ଜାଣିଥିବେ ଯେ ସରକାର ଯେଉଁ ନିୟମ ପରିବର୍ତ୍ତନ କଲେ ଅର୍ଥାତ୍ ଯେଉଁ ସମୟ ସୀମା ପରିବର୍ତ୍ତନ କରାଗଲା, ଆପଣ ଜାଣିଥିବେ ରାଜ୍ୟ ତମାମ କଥା ଯଦି 2-3 ଦିନ ଭିତରେ କଥା କହିବା, ସବୁ ଜାଗାରେ 38 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି, ତେଣୁ ଇଏ ନିହାତି ଭାବରେ ଏକ ସାଙ୍ଘାତିକ ସ୍ଥିତି, ତେଣୁ ସରକାର ଏହାକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ ବ୍ୟବସ୍ଥା କଲେ ଏବଂ ଯେଉଁ କ୍ଷମା କରିବେ ପିତାମ୍ବର ଜାଣିବାକୁ ଚାହିଁବି ଯେଉଁ ସ୍କୁଲରେ ଆପଣ ଅଛନ୍ତି ସେ ସ୍କୁଲରେ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? ଯେଉଁ ଅଂଶୁଘାତ ପାଇଁ ପୂର୍ବରୁ ବ୍ୟବସ୍ଥା କରାଯାଇଛି, ସଫିସିଏଣ୍ଟ ପାଣିର ବ୍ୟବସ୍ଥା କଥା କହିବା, ORS ର ବ୍ୟବସ୍ଥା କହିବା ଏବଂ ଯେଉଁ କୋଭିଡ କଟକଣା ରହିଛି ସେସବୁକୁ କିଭଳି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳନ କରୁଛନ୍ତି? ନିଶ୍ଚିତ ଭାବେ ନିବେଦିତା, ଆମେ ପୂର୍ବରୁ ଯେମିତିକି ନବମ ଶ୍ରେଣୀର ଯେଉଁ କ୍ଲାସ୍ ଚାଲିଥିଲା ସେଇ ଚିତ୍ର ଦେଖାଇଥିଲୁ, ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଆସିକି ପହଞ୍ଚିଲେଣି, ଯେ ଯେଉଁଭଳି ଭାବରେ ସେମାନଙ୍କର ପାଖାପାଖି ଗୋଟାଏ ପର୍ଯ୍ୟନ୍ତ ଯେତେବେଳେ କ୍ଲାସ୍ ମଧ୍ୟ ଚାଲିବ ତାକୁ ନେଇକି ବର୍ତ୍ତମାନ ସମୟରେ ସେମାନେ ପହଞ୍ଚିଲେଣି କ୍ଲାସ୍ରେ। ଯେମିତିକି କହିପାରିବା ଯେ ପ୍ରତ୍ୟେକଟି ପିଲା ସେମାନଙ୍କର ପାଖରେ ପାଣି ବଟଲ କଥା, ଯେମିତିକି ଆମେ ପୂର୍ବରୁ ଦେଖୁଥିଲୁ ଯେ କୋଭିଡ଼ ଗାଇଡ଼ଲାଇନ୍ ରଖିକି ଯେମିତିକି ପିଲାମାନେ ଆସିପାରିବେ, ତ ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସିଧାସଳଖ ଟିକେ ପିଲାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଆଜି ସକାଳ ସ୍କୁଲ ହେଇଛି ପ୍ରଥମ କରିକି, ଯେତେବେଳେ ଆପଣ ଗୋଟାଏ ବେଳେ ଯିବେ ସେତେବେଳେ ତ ବହୁତ ଖରା ହେଉଥିବ, ସମସ୍ୟା ଉପୁଜିବ କି ନାହିଁ? ହଁ, ବହୁତ ସମସ୍ୟା ଉପୁଜିବ, ଯାହା ଖରା ହେଉଥିବ ନା, ସେଥିପାଇଁ ବହୁତ କଷ୍ଟ ଲାଗିବ। ଆଚ୍ଛା, ଆପଣ ଆସୁଥିଲେ 10:00 to 4:00 ଯେତେବେଳେ ଯାଉଥିଲେ, ତାପରେ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ କି ବା ଖରାକୁ ଦେଖିକି ସରକାର ଏଭଳି ଭାବରେ ପଦକ୍ଷେପ ନେଲେ, ଗୋଟିଏ ପଟେ ଖରା ଦିନକୁ ଦିନ ଅଧିକ ହେଉଛି, ଅନ୍ୟପଟେ ଏଭଳି ଭାବରେ ସରକାରଙ୍କର ପଦକ୍ଷେପ, ଆପଣଙ୍କୁ ଗୋଟେ ନିରାଶ କରୁଛି କି ଯେ ଗୋଟେ ବେଳେ ଆମେ କେମିତି ଖରାରେ ଯିବୁ? ନା, କିଛି କଷ୍ଟ ମାନେ କିଛି ନିରାଶ ଲାଗୁନି, କିନ୍ତୁ ଗଲାବେଳେ ଯାହା ଅସୁବିଧା ହେବ। ନିଶ୍ଚିତ ଭାବେ ଗଲାବେଳେ କିଛି କିଛି ମଧ୍ୟ ଅସୁବିଧା ହେଉଛି, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସକାଳୁଆ ସ୍କୁଲକୁ କେମିତି ଦେଖୁଛନ୍ତି? ସକାଳୁ ସ୍କୁଲ ଆଜି ଆସିଛନ୍ତି, ବହୁତ ଭଲ ହେଉଛି, ସକାଳୁ ସ୍କୁଲ ଆସୁଛୁ। 10:00 to 4:00 ଆସିଲା ବେଳୁ ସବୁବେଳେ ବେଶୀ ଟାଇମ୍ ସ୍କୁଲରେ ହିଁ ୱେଷ୍ଟ ହେଇଯାଉଥିଲା ନା, ଆଉ 10th class ତ ସେଥିପାଇଁ ପଢ଼ିବା ପାଇଁ ଏତେ ଟାଇମ୍ ମିଳୁନଥିଲା, ଏବେ ଟିକେ ଟାଇମ୍ ବି ମିଳିବ, କିନ୍ତୁ ଗଲାବେଳେ ବହୁତ ଖରା। ସେଇଟା ଯେତେବେଳେ ଯିବେ ଗୋଟେ ବେଳେ ଗଲାବେଳେ ବହୁତ ଖରା, ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ହେବ ଆମ ପାଇଁ। ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଯେମିତିକି ସାମାଜିକ ଦୂରତ୍ୱ କଥା କହିବା, ସାନିଟାଇଜ୍ କଥା କହିବା, ଆପଣ ମାସ୍କ ମଧ୍ୟ ପିନ୍ଧିଛନ୍ତି, ସଚେତନ ଅଛନ୍ତି, କେତେ ସଚେତନ ଅଛନ୍ତି ଆପଣମାନଙ୍କର ସାଙ୍ଗସାଥି ଆପଣମାନେ? ଆମେ ସମସ୍ତେ ତ ବହୁତ ସଚେତନ ଅଛୁ, ଗୁରୁମାମାନେ ବି ଆମକୁ ସମସ୍ତଙ୍କୁ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ପାଇଁ କହୁଛନ୍ତି। ଆମେ ସାନିଟାଇଜର୍ ବି ବ୍ୟବହାର କରୁଛୁ, ମାସ୍କ ବି ବ୍ୟବହାର କରୁଛୁ,
ସେମିତି ତ ଠିକ୍ଠାକ୍ ଅଛି ସବୁ। ନିଶ୍ଚିତ ଭାବେ ନିବେଦିତା, ଯେମିତିକି ଆମେ ଆଲୋଚନା କରୁଥିଲେ ପିଲାମାନେ ମଧ୍ୟ ଆସିକି ବର୍ତ୍ତମାନ କ୍ଲାସ୍ରେ ମଧ୍ୟ ଆସ୍ତେ ଆସ୍ତେ ପହଞ୍ଚିଲେଣି ଦଶମ ପିଲାମାନେ, ଆଉ ସେମାନେ ମଧ୍ୟ କ୍ଲାସ୍ କରିବେ। ଯେତେବେଳେ ସେମାନଙ୍କର ସେଇ ଗୋଟିଏ ସମସ୍ୟା, ଯେମିତିକି ମୋ ସହଯୋଗୀ ମଳୟ କହୁଥିଲେ ଯେ ଗୋଟାଏ ବେଳେ ଯେତେବେଳେ ଯିବେ ସେଇ ସମସ୍ୟା ଉପୁଜିବେ ପିଲାମାନେ ଖରାରେ, ସେଇ ଛାତ୍ରଛାତ୍ରୀଙ୍କ ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଯେ ସରକାର ଯେଉଁ ସମୟ ସୀମା ପରିବର୍ତ୍ତନ କରିଛନ୍ତି ଏହା ନିହାତି ସ୍ୱାଗତ ଯୋଗ୍ୟ। କିନ୍ତୁ କୋଟାକୋଟି ଯେଉଁ 9ଟାରୁ ଗୋଟାଏ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ରଖିଛନ୍ତି, ତେବେ ପିଲାମାନେ ଯେତେବେଳେ କ୍ଲାସ୍ ସାରିବେ ଯିବେ କେମିତି, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ଏହାକୁ ବିରୋଧ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ମୂଲରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ପିତାମ୍ବର, ବହୁତ ବହୁତ ଧନ୍ୟବାଦ। ଆମ ବ୍ରହ୍ମପୁର ପ୍ରତିନିଧି ପିତାମ୍ବର ନାକ ଆମ ସହିତ ଯୋଡ଼ିଥିଲେ ଏବଂ ସିଧାସଳଖ ସ୍କୁଲରୁ ତାଜା ଚିତ୍ର ଦେଖାଉଥିଲେ, ପିଲାଙ୍କ ରିଆକ୍ସନ୍ ଶୁଣାଉଥିଲେ, ଶିକ୍ଷକ ଶିକ୍ଷୟତ୍ରୀଙ୍କ ରିଆକ୍ସନ୍ ମଧ୍ୟ ଶୁଣାଉଥିଲେ। ତେଣୁ ଶେଷ ଥର ପାଇଁ ଯିବାକୁ ଚାହିଁବି ଚିନ୍ମୟୀ ସାହୁ, ଲଗାତାର ଭାବେ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟୀ, ଶେଷ ଥର ପାଇଁ ଆପଣଙ୍କୁ ପ୍ରଶ୍ନ ରହିବ ଯେ ସ୍କୁଲର ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି, ଯେଉଁ ସରକାରଙ୍କ ଯେଉଁ ଏସ୍ଓପି ରହିଛି, କଟକଣା ରହିଛି, ତେବେ ତାଙ୍କର ରିଆକ୍ସନ୍ ମଧ୍ୟ ଆମେ ଶୁଣିବାକୁ ଚାହିଁଥାନ୍ତେ। କିନ୍ତୁ ତେବେ ସମୟ ମଧ୍ୟ ହୋଇଗଲାଣି, ତେଣୁ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ତେବେ ଗୋଟିଏ କଥା ଯେ ଯେତେବେଳେ ସରକାର ସମୟ ସୀମା ପରିବର୍ତ୍ତନ ଆଣିଲେ, ତେବେ କାହିଁକି ଏଥିରେ ଏଭଳି ଏକ ଅବହେଳା ଦେଖିବାକୁ ମିଳିଲା ଯେ ସରକାର ଭାବିବାର ଥିଲା, ଚିନ୍ତା କରିବାର ଥିଲା, ଆଲୋଚନା କରିବାର ଥିଲା, ଯେଉଁ ନିଷ୍ପତ୍ତି ନେଲେ 9ଟାରୁ ଗୋଟାଏ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ରହିଛି, ବିଶେଷ କରି ଦଶମ ଶ୍ରେଣୀ ପିଲାମାନେ ଯେଉଁ ପାଠ ପଢ଼ିବାକୁ ଆସିବେ ସେମାନେ ଘରକୁ ଯିବ କିଭଳି, ଯେହେତୁ ଖରା ହେଉଛି ଆଉ ଗୋଟାଏ ସମୟ ମାନେ ସେତେବେଳେ ଅତ୍ୟଧିକ ଖରା ମଧ୍ୟ ହେଉଥିବ, ତେବେ ପିଲାମାନେ ଘରକୁ ଯିବା ଯଦି କୌଣସି ବାଧା ଉପୁଜେ, ଅର୍ଥାତ୍ କୌଣସି ଅସୁବିଧାର ଚିତ୍ର ସାମ୍ନାକୁ ଆସେ, ସେଥିପାଇଁ ଦାୟୀ କିଏ ରହିବ? ଆଉ ଏକଥାକୁ ସବୁ ମହଲରୁ ମଧ୍ୟ ଯଦି କହିବା କି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କାଲି ବିଜେପି ଏବଂ କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରିଥିଲେ, ଅର୍ଥାତ୍ ଏଥିରେ କୋଟି ନା କୋଟି ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆ ସହିତ ଓଷ୍ଟା ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା। ଏ ପ୍ରସଙ୍ଗରେ ଅଭିଭାବକ ସଂଘ ଯେଉଁମାନେ ରହିଛନ୍ତି ଏବଂ ଅଭିଭାବକମାନଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ସରକାର କୋଟାକୋଟି ଆହୁରି ଆଲୋଚନା କରିବାର ଥିଲା, ବିଚାର ବିମର୍ଶ କରିବାର ଥିଲା ଏବଂ କୋଟାକୋଟି ଏଇ ଯେଉଁ ନିୟମ ଆଣିଛନ୍ତି, ଅର୍ଥାତ୍ ଯେଉଁ ସମୟ ସୀମା ପରିବର୍ତ୍ତନ କରିଛନ୍ତି, ଏଥିରେ ମଧ୍ୟ କୋଟି ନା କୋଟି ସଂଶୋଧନ କରିବାର ଆବଶ୍ୟକତା ରହିଛି। ତେବେ ସମୟ ସରିଛି, ନ୍ୟୁଜରୁମ୍ ଲାଇଭ୍କୁ ଏଇଠି ରଖିବା। ତା ପୂର୍ବରୁ ଆମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ଯୋଡ଼ିଥିଲେ, ପେତାମ୍ବ ନାକ ବ୍ରହ୍ମପୁରରୁ ଯୋଡ଼ିଥିଲେ, ଚିନ୍ମୟ ସାହୁ ଭୁବନେଶ୍ୱରରୁ ଯୋଡ଼ିଥିଲେ, ଆ ସହିତ ସମ୍ବଲପୁର ମଳେ ଭୋଇ ଆମ ପ୍ରତିନିଧି ଯୋଡ଼ିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ କାର୍ଯ୍ୟକ୍ରମକୁ ସାରିବି। ସମୟ ସରିଛି, ନ୍ୟୁଜରୁମ୍ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।